ଜଗନ୍ନାଥ ମାନେ 10 days ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଜିଓର ଗୋଟିଏ ନୂଆ ପ୍ଲାନ୍ ଗୋଟେ ଲଞ୍ଚ ହେଇଛି। ସେ ପ୍ଲାନ୍ ହେଉଛି ବର୍ତ୍ତମାନ ସେ ପ୍ଲାନ୍ ହେଉଛି ବର୍ତ୍ତମାନ 200 ଟଙ୍କା। ସେ 200 ଟଙ୍କାରେ ଆପଣମାନଙ୍କୁ କ'ଣ ବେନିଫିଟ୍ ରହିବ କି ନ ରହିବ ତାହା ଆପଣଙ୍କୁ ସବୁ କିଛି କହୁଛି। ତ ଆପଣମାନେ ଏଇ ଭିଡ଼ିଓରେ ପୁରା ଫୁଲ୍ ଭିଡ଼ିଓଟିକୁ ୱାଚ୍ କରନ୍ତୁ। ୱାଚ୍ କଲେ ଆପଣମାନେ ଜାଣିବେ କ'ଣ ଏଇ ରିଚାର୍ଜ ପ୍ଲାନ୍ର କ'ଣ ବେନିଫିଟ୍ ରହୁଛି କ'ଣ ନାହିଁ ଆପଣମାନେ ସବୁ ଜାଣିବେ। ଏଇ ଭିଡ଼ିଓଟା ଆପଣମାନେ ପୁରା ଫୁଲ୍ ୱାଚ୍ କରନ୍ତୁ। ତ ଦେଖିପାରୁଥିବେ ଏଇଠି ପୁରା ଗୋଟେ ପ୍ଲାନ୍ ଅଛି। ଏସବୁ ଜାଣିବା ପାଇଁ ହେଲେ ଆପଣ ତାର ମୁଁ ଦେଖଉଛି। ପ୍ରଥମେ ଆପଣମାନଙ୍କ ମୋବାଇଲର ହୋମ୍ ସ୍କ୍ରିନ୍ ଯିବେ, ତାପରେ ପୁଣି ପ୍ଲେ ଷ୍ଟୋର ଆପଣଙ୍କ ମୋବାଇଲରୁ ଓପନ୍ କରିବେ। ପ୍ଲେ ଷ୍ଟୋର ଓପନ୍ କରିବେ, ଆଉ ଏଠି ମାଇ ଜିଓ ଆପ୍କୁ ଆସିବେ, ଏଠି ଲେଖିବେ ମାଇ ଜିଓ। ଦେଖିଲା ପରେ ଏମିତି ଆସିବ, ଆପଣଙ୍କ ପାଖରେ ଯଦି ଅଛି ଅଲରେଡ଼ି ଅଛି ତାପରେ ତାକୁ ଅପଡେଟ୍ କରିଦେବେ। ଆଉ ଯଦି ଅପଡେଟ୍ କରିନାହାନ୍ତି ତ ତାହେଲେ ଆପଣଙ୍କର ଯଦି ଆପ୍ ନାହିଁ ତାହେଲେ ତାକୁ ଇନଷ୍ଟଲ୍ କରିଦେବେ। ତ ତାପରେ ତାକୁ ଓପନ୍ କରିବେ। ଓପନ୍ କରି ଆପଣଙ୍କ ମୋବାଇଲ ନମ୍ବର ଯାହା ଇନଫର୍ମେସନ୍ ମାଗିବେ ତାକୁ ଏଲାଉ କରିବେ। ଏଲାଉ କରିକି ଆପଣମାନେ ତାକୁ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଏଇଠିକି ଆସିବେ, ରିଚାର୍ଜ ଅପସନକୁ ଆସିବେ। ରିଚାର୍ଜ ଅପସନକୁ ଆସି ସାରିଲା ପରେ ଖାଇସାରିଲା ପରେ ଆପଣମାନଙ୍କୁ ଫାଷ୍ଟ ଦେଖାଯିବ ଦୁଇ ଟଙ୍କିଆ ପ୍ଲାନ୍ଟା। ତାକୁ ପୁଣି ଡବଲ୍ କ୍ଲିକ୍ କରିବେ। ଦେଖ ଆପଣମାନଙ୍କୁ ମିଳିବ ୟୁଟ୍ୟୁବ ପ୍ରିମିୟମ୍ ଫ୍ରି, ତାର ଫଟୋ ଭିଡ଼ିଓ ମୋବାଇଲ ଫ୍ରି ମିଳିବ, ଜିଓ ହଟ୍‌ଷ୍ଟାର ଫ୍ରି ମିଳିବ, ଜି5 ଫ୍ରି ମିଳିବ, ତରଙ୍ଗ ଫ୍ରି ମିଳିବ, ଜିଓ ଟିଭି ଫ୍ରି ମିଳିବ। ଆଉ କ'ଣ ପ୍ରିମିୟମ୍ ସବସ୍କ୍ରିପସନ୍ ସବୁ ଫ୍ରିରେ ମିଳିବ। ଆଉ ଏଠି କ'ଣ ଲେଖିଛି ପେକ୍ ଅଫ୍ ଭ୍ୟାଲିଡିଟି 28 days। ଆଉ ଟୋଟାଲ ଡାଟା 30 GB। ଡୋଣ୍ଟ ହାଇ ସ୍ପିଡ୍, ମାନେ ତମର ଡାଟା ପୁରା ସ୍ପିଡ୍ ଚାଲିବନି, ମାନେ 5G ପୁରା 5G ଅନଲିମିଟେଡ୍ ପୁରା ଚାଲିବ। ଆଉ ଏଠି ଆପଣମାନଙ୍କର ଦେଖ ଦ ପେ କନେକ୍ସନ ଓନ୍ଲି ଡାଟା ବେନିଫିଟ୍, ମାନେ ଏଇ ପେଜ୍‌ରେ ଆପଣମାନଙ୍କୁ ଖାଲି ଡାଟାରେ ହିଁ ବେନିଫିଟ୍ ରହିବ। ଆଉ ଆପଣଙ୍କ ଫୋନ୍ ପାଇଁ କିଛି କରିପାରିବେନି। ଯେମିତି ଆପଣମାନଙ୍କ ପାଖରେ ଏବେ 200 ଟଙ୍କା ରିଚାର୍ଜ ପ୍ଲାନ୍ 300 ଟଙ୍କା ରିଚାର୍ଜ କରୁଛନ୍ତି, ସେଥିରେ ଆପଣଙ୍କ 2 ଡାଟା ମିଳୁଛି। ସେଇଥିରେ ପୁଣି ଆପଣଙ୍କ ଯଦି ଡାଟା ଜଲ୍ଦି ସରିଯାଉଛି କି ଆପଣଙ୍କ 5G ରିଚାର୍ଜ କରିବାକୁ ଭୁଲି ଯାଇଛନ୍ତି କି ଆପଣଙ୍କ ଏଥିରେ ପୁରା ସବସ୍କ୍ରିପସନ୍ ପୁରା ଦରକାର ଅଛି, ସେଥିପାଇଁ ଆପଣ ରିଚାର୍ଜଟା କରିପାରିବେ। ଆପଣ ରିଚାର୍ଜ ଥିବ ତାପରେ ରିଚାର୍ଜଟା କରିବେ, କିନ୍ତୁ ଆପଣ ଆଗରୁ ଏକ୍ସଟ୍ରା ରିଚାର୍ଜ କରିବେ ଟୋଟାଲି କିଛି ୱାର୍କିଂ କରିବନି। ଆଇ ହୋପ୍ କି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।